ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବଲାଙ୍ଗୀରର କେଉଁ କେଉଁ ଜିପି ମାନଙ୍କୁ ଯେଉଁ ଗତ ବର୍ଷର 2021ର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୁଡ଼ିକ ମିଳିବ। ପ୍ରଥମେ ଆମେ ଜାଣିବା, କହିବାକୁ ଗଲେ ଯେଉଁ କମ୍ପାନୀ ଟାଲଟୁଲ ନୀତି ଯୋଗୁଁ ବହୁତ ଜିପି ଗୁଡ଼ା ବଳକା ରହିଯାଇଛନ୍ତି ତାହା। ତେଣୁ ଗୋଟିଏ କେବଳ ସମ୍ଭବ ଷ୍ଟ୍ରାଇକ୍, ଯେଉଁ ଷ୍ଟ୍ରାଇକ୍ ଦରକାର ଅଛି। ଏଇ ଭିଡ଼ିଓରେ କେବଳ ଆମେ 19, 19ଟି କେବଳ ଜିପି ଦେଖିବା, ଯେଉଁଟା କ୍ଲେମ୍ ହେଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ପ୍ରଥମେ ଆମେ ଦେଖିବା ଆଗଲପୁର ବ୍ଲକ। 1ରେ ଅଛି ଆଗଲପୁର ବ୍ଲକ, ଯେଉଁ ଜିପି ନାମ ଅଛି ସାଲେଭଟା। ତାଙ୍କର କ୍ଲେମ୍ କେବଳ 1.57, 1.57। ଆପଣ ଅନୁମାନ କରିପାରୁଥିବେ, ଯଦି 1.57 ଯଦି କ୍ଲେମ୍ ହେଇଛି, ଏତେ କ୍ଲେମ୍ ହେଲେ ସେ କମ୍ପାନୀ କେତେ ଲାଭରେ ଯାଉଛି, କମ୍ପାନୀ କେତେ ଲାଭ କରିବାକୁ ଚାହୁଁଛି। ଆଉ ସେକେଣ୍ଡାରୀ ବଲାଙ୍ଗୀର, ଯେଉଁ ବଲାଙ୍ଗୀର ବ୍ଲକ ଅଛି, ଚନ୍ଦନ ଭାଟି, 20.20, 20.20 କ୍ଲେମ୍ ହେଇଛି। ତାପରେ 3 ନମ୍ବରରେ ଅଛି ବେଲପଡ଼ା। ବେଲପଡ଼ା ଅଛି, ଯେଉଁଟା ବେଲପଡ଼ାର, ବେଲପଡ଼ା ବ୍ଲକର ବେହେରା ମୁଣ୍ଡା, ବେହେରା ମୁଣ୍ଡା। 4ରେ ଅଛି, 4ରେ ଅଛି ବେଲପଡ଼ା ଢୁମାଭଟା, ଯେଉଁ କ୍ଲେମ୍ ହେଇଛି 2.99, 2.99। 5ରେ ଅଛି ବେଲପଡ଼ାର ମଣ୍ଡଳ, ଯେଉଁ 4.69 କ୍ଲେମ୍ ହେଇଛି। 6ରେ ଅଛି ଲୋସିଙ୍ଗା ଜିଏସ୍ ଡୁଙ୍ଗରିପାଲି, ଯେଉଁ 6.11 କ୍ଲେମ୍ ହେଇଛି। 7ରେ ଅଛି ଲୋସିଙ୍ଗାର ସରଗଡ଼, ଯେଉଁ 8.78 କ୍ଲେମ୍ ହେଇଛି। 8 ନମ୍ବରରେ ଅଛି ମୁରିବାହାଲର ବେଲପଦର, ଯାହା 19.45, 45 କ୍ଲେମ୍ ହେଇଛି। 9, ପାଟନାଗଡ଼ ବ୍ଲକର ବାଲିପଟା, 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 37.39 କ୍ଲେମ୍ ହେଇଛି। 10ରେ ଅଛି ପାଟନାଗଡ଼ର ବରପଦର, ଯାହା 36.58 କ୍ଲେମ୍ ହେଇଛି। 11ରେ ଅଛି ପାଟନାଗଡ଼ ବଥରଲା, ବଥରଲା, ଯାହା 16.18 କ୍ଲେମ୍ ହେଇଛି। 12ରେ ଅଛି ପାଟନାଗଡ଼ ଭାଇସ ଭାଇନ୍ସା, ଭାଇନ୍ସା, ଯାହା 18.54 କ୍ଲେମ୍ ହେଇଛି। 13ରେ ଅଛି ପାଟନାଗଡ଼ ଘୋସେନ, ଯାହା 40 ପଏଣ୍ଟ, ଘୋସେନରେ ସର୍ବମୋଟ ଅଧିକ କ୍ଲେମ୍ ହେଇଛି, ଯାହା 40.13। ହେଲେ ପାଟନାଗଡ଼ ବହୁତ ଲାଭରେ ଅଛି ପାଟନାଗଡ଼ର। ତାପରେ ଖୁଣ୍ଟା ସମଲାଇ, ଖୁଣ୍ଟ ସମଲାଇ, ଯାହା 38.70 କ୍ଲେମ୍ ହେଇଛି, 38.70 କ୍ଲେମ୍ ହେଇଛି। ପାଟନାଗଡ଼ର ଖୁସେରଲା ଜିପିର, ଖୁରସେଲ, ସରି, ଖୁରସେଲ, ପାଟନାଗଡ଼ ଖୁରସେଲ ଜିପି 37.79, 37.79 କ୍ଲେମ୍ ହେଇଛି। ପୁଇଁତଲା ବ୍ଲକର ଦୁର୍ଗାପାଲି 2.87 କ୍ଲେମ୍ ହେଇଛି। ସଇଁତଲାର ଅମ୍ପାଲି 20.99 କ୍ଲେମ୍ ହେଇଛି ଓ 19 ନମ୍ବର ସଇଁତଲାର କଂସର 21.89 ହେଇଛି। ଆପଣମାନେ ଏଠାରେ ଯେଉଁ ଲିଷ୍ଟ ଦେଖିଲେ ବୁଝିପାରୁଥିବେ, କମ୍ପାନୀ ଯେଉଁ ଏଆଇସି, ଆମ ବଲାଙ୍ଗୀରର ଯେଉଁ ଏଆଇସି, ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ, କେତେ ବେନିଫିଟ୍ ନେବାକୁ ଚାହୁଁଛି। ଯଦି ଗୋଟିଏ ଫାର୍ମର ହେକ୍ଟର ପିଛା 1400, 1500 ଦେଇକି ଯଦି ଇନ୍ସୁରାନ୍ସ କରିବାକୁ ଯାଉଛି, ହେଲେ ଯଦି ସେଇ 1500, ଦୁଇ 1500 କିମ୍ବା 2000 ବି ତାର ଆସୁନି। ଏଇ ଯେଉଁ ଆଗଲପୁରର ସାଲେପୁର କ୍ଲେମ୍ ଏଇଟା ଦେଖ, ପୁଇଁତଲା ଦୁର୍ଗାପଲ୍ଲୀ 2.2, ଏଇଟା ଗୋଟେ କ୍ଲେମ୍। ତାର ଯେଉଁ ତାଲତିଲି ନୀତି ଅଛି, ସେ ତା ସବୁବେଳେ ତାର ବେନିଫିଟ୍ ଦେଖୁଛି। ତେଣୁ ଆପଣମାନଙ୍କୁ ଏକଜୁଟ ହେଇକି ଷ୍ଟ୍ରାଇକ୍ ଦରକାର। ଓ ଯେଉଁ ଏଇଟା କେବଳ 19 ଜିପି ଓ ବାକି ରହିଛନ୍ତି। 80ରୁ 19 ଦେଇଛି ଓ ବାକି ଅଛନ୍ତି ଓ 104 ଜିପି ଗୁଡ଼ା ରହିଯାଇଛି, ପେଣ୍ଡିଂ ଲିଷ୍ଟରେ ଅଛି। ସେଇ ପେଣ୍ଡିଂ ଲିଷ୍ଟ ଯଦି କେନ୍ଦ୍ର ସରକାର ଯଦି ଅନୁମୋଦିତ କରିଲା ପରେ କମ୍ପାନୀ ସେଇଗୁଡ଼ା ଦେବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝାଇ ପାରିଥିବି ଓ ସବୁ ତଥ୍ୟ ଜାଣିପାରିଥିବେ। ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.